नमस्कार अर्गस अपडेट को स्वागत करछु मे चिन्मय प्रथमे देखिबा हेडलाइन्स आज भी हजारे उपरे दैनिक संक्रमण राज्य में गत 24 घंटे 1107 कोरोना पॉजिटिव खोर्धार सर्वाधिक 397 आक्रांत चिन्हट आज युक्त दुई नामलेखा आवेदन प्रक्रिया दिन 11 साम्स पोर्टाल उपलब्ध हो फर्म सेप्टेम्बर 5 पर्यंत ऑनलाइन रे आवेदन करें छात्र छात्री अक्टोबर 8 तारीख सुधा सर नामलेखा प्रक्रिया एसएससी ग्रुप को आत्मनिर्भर करने को प्रधानमंत्री पदक्षेप आज 4 लाख अधिक एसएससी को 1625 कोटी टंकार सहायता राशि प्रदान करेंगे पीएम मोदी 7500 एसएससी सदस्य को मिल 25 कोटीर विहन सहायता कोविड कटक भितर खोल श्रीमंदिर प्रथम दुई दिन महाप्रभु दर्शन करुछंती सेवायतों पर 16 पुरीवासी और 23 सर्वसाधारण को मिल दर्शन सुजोग आज विश्व हस्ती दिवस हाथी सुरक्षा और संरक्षण दि जाता ओडिशारे हाथी वंश वृद्धि नहीं लोकों सचेतन वन विभाग कोटिया सह 22 गांव अख्तियार आंध्र योजना केबे लोभनीय ऑफर तो केबे भाषा भितर लोकों भ्रमित करने को उद्यम आंध्र योजना को विफल करने को अंटा भिड़िले स्वेच्छासेवी खोर्धार पाइक वीर असम्मान जराजीर्ण अवस्था संस्कृति भवन स्मृति स्तंभ और संग्रहालय घोषणार 4 वर्ष पर भी बरुणई पादेश आरंभ होनी संग्रहालय कम शेष आज भारत इंग्लैंड द्वितीय टेस्ट लर्ड्स ग्राउंड में मुकाबला बैटिंग चिंता दूर करने लक्ष्य दुई दल एपटे चूड़ा दल में ईशांत अश्विनी को मिलपे सुजोग एथर संपूर्ण खबर राज्य में गत 24 घंटे 1107 पॉजिटिव चिन्हट होती से क्वारंटीन 646 और लोकाल केस रही 461 यह बाद राज्य में आउ 67 कोरोना आक्रांत मृत्यु होता सरकार तरफ सूचना दीजाई कोरोना जनित मृत्यु संख्या 6697 को वृद्धि पाई चिन्हट होता 1107 संक्रमित खोर्धार सर्वाधिक 397 आक्रांत चिन्हट होता बेले अनुगुल 24 बालेश्वर 66 बरगढ़ जिलूर 5 जन भद्रकु 36 बलांगीर जिलूर 3 कटकु 130 देवगढ़ 3 ढेंकानाल 12 गजपति जड़े गंजाम 4 जन जगत सिंहपुर 53 जाजपुर जिलूर 52 जन लिखाए चिन्हट होती पॉजिटिव आज आरंभ युक्त दुई नामलेखा आवेदन प्रक्रिया कला विज्ञान वाणिज्य संस्कृत और धंदामूलक पाठ्यक्रम नामलेखा आवेदन करेंगे छात्र छात्री दिन 11 साम्स पोर्टाल उपलब्ध हो फर्म माध्यमिक शिक्षा परिषद अधीन मैट्रिक पास करान योग्यता छात्र छात्री आवेदन करें आसंता सेप्टेम्बर 5 तारीख पर्यंत नामलेखा जारी रेप्टेम्बर 13 पूर्वाह्न प्रथम पर्याय मेरीट लिस्ट प्रकाश पाव 14-21 तारीख मध्य नामलेखा अनुष्ठित होपरी सेप्टेम्बर 27 द्वितीय पर्याय मेरीट लिस्ट प्रकाश कर नामलेखा सेप्टेम्बर 29 अक्टोबर 1 मध्य अक्टोबर 4 स्पॉट एडमिशन छात्र छात्री तालिका प्रकाश पाव अंपटे आरंभ हो नामलेखा प्रक्रिय कॉलेज और विश्वविद्यालय कट ऑफ मार्क समस्त नजर रही आज दिन 12:30 आत्मनिर्भर नारी शक्ति कार्यक्रम में जोगदेव प्रधानमंत्री नरेंद्र मोदी यहसह महिला स्वयं सहायक गोष्ठी सदस्यों सह वीडियो कॉन्फ्रेंसिंग जरिया आलोचना करेंगे यह कार्यक्रम में देशर विभिन्न स्थानों महिला एसएससी सदस्यों सफलतार कहानी सहित कृषि जीविकार सर्वभारतीयकरण एक पुस्तक प्रकाश करेंगे प्रधानमंत्री 4 लाख अधिक एसएससी को 1625 कोटी टंकार सहायता राशि प्रदान करेंगे पीएम मोदी यह व्यतीत खाद्य प्रक्रियाकरण मंत्रालय पीएमएफएमई योजन 7500 एसएससी सदस्य को 25 कोटीर विहन सहायता प्रदान करा 75 कृषक उत्पाद संगठन को 4.13 कोटी टंकार प्रोत्साहन राशि प्रदान करेंगे प्रधानमंत्री नरेंद्र मोदी
दीर्घ मास परे खोलिला श्रीमंदिर आज और आसंता काले दुई दिन महाप्रभु दर्शन करुछंती सेवात परिवार हेल्थ इंश्योरेंस कार्ड किंबा श्रीमंदिर प्रशासन पक्षर दिया परिचय पत्र देखा श्रीमंदिर भितर को जापर से हीपरी 16 तारीख रु 20 तारीख जाए पुरीवासी दर्शन सुजोग मिल आसंता 23 तारीख रु सर्वसाधारण कोविड नेगेटिव रिपोर्ट किंबा दुई डोज टीकार प्रमाणपत्र देखा दर्शन करेंगे ते प्रवेश पूर्व हाथ सानिटाइज करने मास्क पिंधा बाध्यतामूलक पूर्व गाइडलाइन अनुजाई श्रीमंदिर भितर कौन पार्श्व देवादेवी स्पर्श करह दीप जाड़ा भोग ने कटक रही आनंद बजार में महाप्रसाद सेवन नहीं प्रशासन पक्ष बारण कर चारिमास का देख नाड़िया आज देख लु भारी आनंद लगुच आम तो सेवायत कूल जन्म हो आमको सुधा महाप्रु टे दया कले देख आज देख ला भारी मन आनंद आगे कौन देबू कौन जनइबू सी तो अंतर्जामी अंतर कथा जानते देखला पर तो सब दुख कष्ट भूली हीगला जिते कथा भावियापी भगवान को चिंता करते दिन पर सब भूली गला तथापि भगवान को संसार पर कष्ट विपदर उद्धार करूँ के रक्षा करूँ तांको बिना तो कहीं आश्रा ना ना विश्वपति से कहल भलि दर्शन है ये खुशी हाँ सब भूल जाए कि कह सी तो कहीपर आज्ञा हाँ बहुत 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 केत दिन पर दर्शन मिलला से बहुत संसार मंगल कर कोटिया समेत कोरापुट जिलार 22 खंड गांव पर पड़ोसी आंध्रर नजर जेको उपाय सब गांव को अख्तियार करने को योजना चलाई आंध्र प्रदेश केबे लोकों को लोभनीय ऑफर देउछी तो केबे भाषा भितरे भ्रमित करने को उद्यम करुछी एने चलत देखा ग्राउंड जीरो रु रिपोर्ट कोटिया अख्तियार आंध्रर नुआ चाल केबे निर्वाचन तो केबे लोभनीय ऑफर आउ एबे निज भाषा रे फलक लगाई लोक भ्रमित करने को नुआ स्ट्राटेजी जेकोसी उपाय कोरापुट जिलार कोटिया गांव को निजर करने को चेष्टा चल पड़ोसी आंध्र प्रदेश जोठी ओडिशा सरकार विधवा भत्ता देशश टा से आंध्र दे 2250 टा दिव्यांग भत्ता ओडिशा 700 टा दे आंध्र सरकार लोके 5000 टा पढ़ापढ़ी कर तो से मानक एक्चुअली किसी मिलूना किसी सुविधा सुजोग दि जाऊना कहीं एवं ओडिशा सरकार कोटिया प्रति के 150 कोटी खंडे मान पैसा दे मैंने मेडिकल है रास्ता घाट है क्लस्टर बिल्डिंग है पुलिस थाना है सब है जे मैंने कि पुह झी मैंने पाठ पढ़ापढ़ी कर किसी माने चाकरी क्षेत्र अनुसार किसी दिया होने आंध्र रे सुविधा सुजोगटा टिक अधिक दिया होची जो आंध्र सरकार घोषणा कर जायची बत्ता पैसा 2250 लाख देउची जाहेले भी सियाडे रेशन जो इटा कोले आंध्र प्रदेश रो रे करचुन देउचुन जे अमर सरकी सरकी रे दया होची चावलटा आर 6 मास फ्री चावल देले आउ सेटर कोन गेला जो गोरर खाइबार डाली पनीपरिया सब देले आलू जा सर्प ये सब देले सेटी आउ ओडिशा तो आमे चाकरी करबू चोटिया मोटा पिओन कि कौन करबू कहले हेले भी सर्टिफिकेट डॉक्यूमेंट सब देले भी किछि नै पार नांते हला आम जीवन जीविका पई आमे जहाँ भी करबू बोली भाभीतिलु हेले भी किछि ता आमकु देई पार ना केवल कोटिया नुहे पटांगी और नुआगा समेत चारोटी पंचायतर 22 खंड गाँ को अख्तियार करने को योजना करुच्ची आंध्र गोटेपटे कोरापुट जिला प्रशासन कहुची कि कोटियारे आंध्रर कौन प्रकार अनुप्रवेश नहीं लोके आंध्र ओडिशा ठारु अधिक सुविधा देउची आ रोजगार मध्य देउची चलित मासरे एही गाँ मानक आंध्र तेलुगु भाषा फलक लगाया को योजना करिछि तेबे एहाकु सफल कराई नदेबाकु स्थिर करितबा कहिसेंती स्वेच्छासेवी बर्तमान आज्ञा देखु कोटिया तो आमर डेवलपमेंट उपरे विशेष करके 150 कोटी टंकार काम सारिलाणी तापर प्रति गाँ को कॉलोनी घर दिया आरंभ है
ଏତିକି ଫରକ ଅଛି ଯେହେତୁ ପେନ୍ସନ୍ଟା ଆମର ଓଡ଼ିଶା ସରକାରଙ୍କ ତରଫରୁ ଟିକେ କମ୍ ଅଛି, ତାଙ୍କର ଟିକେ ଅଧିକ ଅଛି, ସେଇ ହିସାବରେ ସେମାନେ ଆନ୍ଧ୍ରାମୁହାଁ ହେଇଥାଇ ପାରନ୍ତି। ମାତ୍ର ଅଫିସିଆଲ ଯଦି ଦେଖିବା ତାଙ୍କର 3ଟା ପଞ୍ଚାୟତ 4ଟା ପଞ୍ଚାୟତ ବୋଲି ଦାବି କରୁଛନ୍ତି, ଆନ୍ଧ୍ର ସରକାରଙ୍କର ବସିକିନା ଲେଖାଲେଖି କରିବା ପାଇଁ ଗୋଟେ ଚେୟାର ମଧ୍ୟ ନାହିଁ, ମାନେ ଏଇଟା ଲଜ୍ଜାଜନକ ବିଷୟ। ଆଉ ସେମାନେ ବାରମ୍ବାର କାହିଁକି ମାନଙ୍କ ଲୋକମାନଙ୍କୁ ପ୍ରବତାୟ କରିକି ସେମାନେ ଭିତରେ ପଶୁଛନ୍ତି ସେନା, ସେଇଟା ମାତ୍ର ଆମେ ମାନେ ସହିପାରିବୁ ନାହିଁ। ଗୋଟେ ପଟେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ ଅନ୍ୟପଟେ ଆନ୍ଧ୍ର ସରକାର ଲୋଭନୀୟ ସୁବିଧା ସୁଯୋଗ ଦେଇ ନିଜ ଗଡ଼ ବିସ୍ତାର କରିବାରେ ଲାଗିଛି। ତେବେ ଉଭୟ ରାଜ୍ୟର ଏହି କନ୍ଦଳର କେବେ ଅନ୍ତ ହେବ ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ ସନ୍ତୋଷ, ନନ୍ଦପୁରରୁ ହରିଶ ଖିଲଙ୍କ ସହ ମନୋଜ ଦାସ, ଅର୍ଗସ ନ୍ୟୁଜ। ରାଜ୍ୟରେ ପୁଣି 65 ଜୀବନନେଲା ମହାମାରୀ। କଟକରୁ ସର୍ବାଧିକ 20 ମୃତ। ସେପଟେ 24 ଘଣ୍ଟାରେ  1107 ନୂଆ ପଜିଟିଭ। ଖୋର୍ଦ୍ଧାରୁ 397 ଓ କଟକରୁ 130 କେସ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ର ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆଜି ବିଶ୍ୱ ହାତୀ ଦିବସ। ହାତୀ ସଂରକ୍ଷଣ ଓ ସୁରକ୍ଷା ପାଇଁ ପ୍ରତିବର୍ଷ 12 ତାରିଖରେ ପୁରା ବିଶ୍ୱରେ ହାତୀ ଦିବସ ପାଳନ କରାଯାଏ। ବିଶ୍ୱରେ ହାତୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଥିବା ବେଳେ ଆମ ରାଜ୍ୟରେ ପ୍ରତିଦିନ ହାତୀ ମୃତ୍ୟୁ କିମ୍ବା ହାତୀ ଓ ମଣିଷ ମଧ୍ୟରେ ଲଢ଼େଇ ଘଟଣା ସାମ୍ନାକୁ ଆସୁଛି। ଜଙ୍ଗଲ ହ୍ରାସ ଯୋଗୁଁ ଏବେ ହାତୀ ବଂଶ ମଧ୍ୟ ସଙ୍କଟରେ ପଡ଼ିଛି। ଖାଦ୍ୟ ଅଭାବରୁ ଗାମୁହାଁ ହୋଇଛନ୍ତି ହାତୀ। ତେଣୁ ଏମାନଙ୍କ ସୁରକ୍ଷା ପାଇଁ 2012 ଅଗଷ୍ଟ 12ରେ ପ୍ରଥମ ଥର ପାଇଁ ଥାଇଲାଣ୍ଡରେ ହାତୀ ଦିବସକୁ ପାଳନ କରାଯାଇଛି। ତେବେ ଆଜି ମୟୂରଭଞ୍ଜ ଯଶିପୁରରେ ହାତୀ ଦିବସ ପାଳନ ହେଉଥିବା ବେଳେ ହାତୀଙ୍କ ସୁରକ୍ଷା ପାଇଁ ବାର୍ତ୍ତା ଦେଇଛନ୍ତି କରଞ୍ଜିଆ ଡିଏଫ୍ଓ ଓ ରେଞ୍ଜର। ଏହାସହ ସାତକୋଶିଆ ଅଭୟାରଣ୍ୟକୁ ପଠାଯାଇଥିବା ହାତୀ ମହେନ୍ଦ୍ର ଓ ଯୁବରାଜଙ୍କୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯଶିପୁର ବାସିନ୍ଦା। ଆଜି ବିଶ୍ୱ ହାତୀ ଦିବସ ସମୟରେ ଆମେ ଆମର ଲୋକାଲ ହିରୋ ମହେନ୍ଦ୍ରଙ୍କୁ ବହୁତ ମିସ୍ କରୁଛୁ। ସିଏ ଆମ ଏଠିକି ଯେତେ ଆସିଥିଲେ ସେତେବେଳେ କାଠ ମାଫିଆ ଶିମିଳିପାଳରେ ବହୁତ ମାତ୍ରାରେ ଥିଲେ ଏବଂ ଝାଡ଼ଖଣ୍ଡୀ ହାତୀ ବାରମ୍ବାର ଆସି ଆମର ଏଠି ଗୋଳମାଳ କରୁଥିଲେ, ଯାହାକୁ ସେ ଖେଦିବା ପାଇଁ ମହେନ୍ଦ୍ରକୁ ଅଣାହେଇଥିଲା। ରାଜକୁମାର ତାଙ୍କ ସହିତ ଥିଲେ, ଯାହାକୁ କି ଆମେ ଏଠି ଛୁଆ ଭଳିଆ ଦେଖିଥିଲୁ ତାଙ୍କୁ। ଏବଂ ରାଜକୁମାର ମହେନ୍ଦ୍ରକୁ ଆଜି ଆମେ ସମସ୍ତେ ବହୁତ ମିସ୍ କରୁଛୁ। ଆମ ଯୁବମଞ୍ଚ ତରଫରୁ ବାରମ୍ବାର ଦାବି କରାଯାଉଛି ଏବଂ ଅଭିଯୋଗ କରାଯାଇଥିଲା ଯେ ବିଶ୍ୱ ହାତୀ ଦିବସରେ ଆମେ ସମସ୍ତେ ଚାହୁଁଛୁ ଯେ ମହେନ୍ଦ୍ରକୁ ଆଉଥରେ ୱାପସ୍ ଅଣାଯାଉ ଆମ ଶିମିଳିପାଳକୁ। ହଁ, ଏଇ ବିଶ୍ୱ ହାତୀ ଦିବସ ଉପଲକ୍ଷେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଶିମିଳିପାଳର ଗର୍ବ ଆଉ ଗୌରବ ଯେଉଁ ମହେନ୍ଦ୍ର ଏବଂ ରାଜକୁମାର ଏଇ ଯଦି ହାତୀ ଥିଲେ ବର୍ଷ ବର୍ଷ ଧରି ଶିମିଳିପାଳରେ ଆମ ଶିମିଳିପାଳବାସୀଙ୍କୁ ଯେଉଁ ସୁରକ୍ଷା ଯୋଗାଇ ଆସୁଥିଲେ ଏବଂ କାଠ ମାଫିଆ ଏବଂ ଯେଉଁ ଶିକାରୀମାନଙ୍କୁ ଧରିବାରେ ସଫଳ ହେଉଥିଲେ, ଯେତେବେଳେ ବନ ବିଭାଗ ଫେଲ୍ ମାରୁଥିଲା ଶିକାରୀମାନଙ୍କୁ ଧରିବା ପାଇଁ, ସେତେବେଳେ ସେ ମହେନ୍ଦ୍ର ହାତୀ ଉପରେ ବସି ବନ ବିଭାଗ ତାଙ୍କୁ ଧରିବା ପାଇଁ ସଫଳ ହେଉଥିଲା। ତ ଆଜି ଏଇ ବିଶ୍ୱ ହାତୀ ଦିବସ ଉପଲକ୍ଷେ ଯେଉଁ ଆମର ଶିମିଳିପାଳର ଗର୍ବ ଆଉ ଗୌରବ ମହେନ୍ଦ୍ର ଏବଂ ରାଜକୁମାରକୁ ଯେଉଁ ସାତକୋଶିଆ ଚଞ୍ଚକତା କରି ନେବାର ଯେଉଁ ଯୋଜନା ହୋଇକରି ସେମାନେ ସଫଳ ହୋଇଛନ୍ତି, ଆମେ ଚାହୁଁଛୁ ଯେ ସାତକୋଶିଆରୁ ପୁଣି ଏଇ ଶିମିଳିପାଳକୁ ଫେରେ ଆଣିବା ପାଇଁ ଆମେ ସମସ୍ତେ ଦାବି କରୁଛୁ। ପ୍ରତିବର୍ଷ ତାକୁ ଆମେ ଅକେଜନ୍ରେ ସେଲିବ୍ରେଟ୍ କରୁଛୁ। ସୋ ସେଦିନ ଆମ ପରେ ବହୁତ ମହତ୍ତ୍ୱପୂର୍ଣ୍ଣ ଅଛି, ଯେହେତୁ ଆମର ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ ବହୁତ ଡିଷ୍ଟ୍ରିକ୍ଟରେ ସବୁ ଅଲମୋଷ୍ଟ ପ୍ରାୟ 80-90% ଡିଷ୍ଟ୍ରିକ୍ଟରେ ଆମର ହାତୀ ବୁଲନ୍ତି। ସୋ ଏଲିଫାଣ୍ଟ ଇଜ୍ ଆମର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଆମର ପାଇଁ ଜନ୍ତୁ ଅଛି, ସ୍ପେଶାଲି ଓଡ଼ିଶା ପାଇଁ, ଯେଉଁକି ଆମର ଓଡ଼ିଶାର ପ୍ରାଇଡ଼ ଅଛି। ଆଉ ସେ ପ୍ରାଇଡ଼ ଆମେ ଯେତେ କେମିତି ଯତ୍ନ କରିବା, ତାକୁ କେମିତି ସୁରକ୍ଷା ଓ ରକ୍ଷା ଦେବା, ସେଥିପାଇଁ ଟିକିଏ ସେଇ ଅକେଜନ୍ ଆମ ପାଖରେ ଅଛି, ଯେଉଁଦିନ ଆମେ ତାଙ୍କ ଉପରେ ଚିନ୍ତା କରିବା। ସୋ ସେଇ ଅକେଜନ୍ରେ ଆମର କ'ଣ ହୁଏ କି ଆମେ ଆୱେର୍ନେସ୍ ମିଟିଂ କରୁ, ଲୋକଙ୍କୁ ଜଣାଉ କି ତାଙ୍କୁ କେମିତି ଆମେ ହାତୀରୁ ରକ୍ଷା କରିବା, କେମିତି ହାତୀରୁ ମିନିମମ୍ ଡ୍ୟାମେଜ୍, ତାଙ୍କର ଘର ଥିବ ନା ତାଙ୍କର କ୍ରପ ଫିଲ୍ଡ ଥିବ, ତାଙ୍କର କେମିତି ଡ୍ୟାମେଜ୍ରୁ ଆମେ କମାଇବା, ଲୋକଙ୍କ ସହିତ ସାହାଯ୍ୟ ନେଇକି ତାକୁ ହାତୀକୁ କେମିତି ଆମେ ତାକୁ ଡ୍ରାଇଭିଂ କରିବା, ତାକୁ କେମିତି ତାକୁ କନଫ୍ଲିକ୍ଟକୁ ଆମେ ମ୍ୟାନେଜ୍ କରିବା, ସେଇ ଉପରେ ଆମେ ଚିନ୍ତା କରିବା ସେଦିନ। ଆଜି ବିଶ୍ୱ ହସ୍ତୀ ଦିବସ। ଆଜିର ଦିନ ଆସିଲେ ମୟୂରଭଞ୍ଜ ଜିଲ୍ଲା ଯଶିପୁରର ବାସିନ୍ଦା ମନେ ପକାନ୍ତି ଶିମିଳିପାଳର 2 ହାତୀ ମହେନ୍ଦ୍ର ଏବଂ ଯୁବରାଜଙ୍କ କଥା। ପୂର୍ବରୁ ଏ ଦୁହିଁଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ପ୍ରବଳ କହଳି ଲାଗୁଥିଲା, ଏବେ କିନ୍ତୁ ଏମାନେ ଏଠାରେ ନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଘୁଣୀ ସୁନ୍ଦରୀକୁ ଜଗିବାକୁ ସାତକୋଶିଆକୁ ପଠାଯାଇଥିଲା ଏହି 2 ହାତୀ ମହେନ୍ଦ୍ର ଏବଂ ଯୁବରାଜଙ୍କୁ। ହାତୀ ଦ୍ୱୟଙ୍କୁ ଯଶିପୁର ଫେରାଇ ଆଣିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ହସ୍ତୀ ଦିବସ ଅବସରରେ କରଞ୍ଜିଆ ଡିଏଫ୍ଓ କହିଛନ୍ତି ହାତୀ ହେଉଛି ବିଶ୍ୱର ମୂଲ୍ୟବାନ ଜନ୍ତୁ, ସେମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ।
ଗୋଟିଏ ପଟେ ବିଶ୍ୱ ହସ୍ତୀ ଦିବସ ପାଳନ ହେଉଥିବା ବେଳେ ଅନ୍ୟପଟେ ଜଙ୍ଗଲରୁ ମିଳୁଛି ହାତୀଙ୍କ ମୃତଦେହ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ସୁରୁକୁଦର ଜଙ୍ଗଲ ନିକଟରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 7 ତାରିଖରେ ତଳ ଚମ୍ପେଇରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ଗତ ମାସ ଭିତରେ 4 ହାତୀର ମୃତ୍ୟୁ ହୋଇସାରିଲାଣି। ଗତ 7 ତାରିଖରେ ପାହାଡ଼ରୁ ଖସି ଏକ ହାତୀ ମରିଥିବା କଥା କେନ୍ଦୁଝର ଏସ୍ସିଏଫ୍ ଘନଶ୍ୟାମ ମହାନ୍ତ ସଫେଇ ଦେଇଥିବା ବେଳେ ଗତକାଲି ପୁଣି ସେହି ଅଞ୍ଚଳରେ ଏକ ମାଇ ହାତୀର ମୃତଦେହ ଠାବ ହେବା ବନ ବିଭାଗର କାର୍ଯ୍ୟଦକ୍ଷତାକୁ ପଦାରେ ପକାଇଛି। ଗତ ଜୁଲାଇ 19 ତାରିଖରେ ବିଜେପି ରେଞ୍ଜର ବାଂଶପାଳ ଅଞ୍ଚଳରେ ଗୋଟିଏ ମା ଓ ଛୁଆ ହାତୀର ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ତା'ର କାରଣ ଜଣାପଡ଼ିନାହିଁ। ଭୁବନେଶ୍ୱର କେନ୍ଦୁଝରରୁ 4 ତଦନ୍ତକାରୀ ଟିମ୍ ଆସି ହାତୀ ମୃତ୍ୟୁର କାରଣ ଖୋଜିଛନ୍ତି। ବାରଜଣ ଡକ୍ଟର ଏଙ୍ଗେଜ୍ ରହିଥିଲେ, ଏଣ୍ଟାୟର ପୋଷ୍ଟମର୍ଟମ୍ କଲେ, ବଡ଼ିର ଏଭ୍ରି ପାର୍ଟକୁ ସେମାନେ ଷ୍ଟଡି କରିଛନ୍ତି ଆଣ୍ଡ ଅଲ୍ ଯେଉଁ ସାମ୍ପଲ୍ ନେବା କଥା ବଡ଼ିର ନେଇଛନ୍ତି, ସୋ ଦ୍ୟାଟ୍ ସେମାନେ ଡିଜିଜ୍ଟା କ'ଣ, ସେ ଭିତରେ କ'ଣ ହେଇଛି ତାକୁ ନେଇ କୋରୋବରେଟ୍ କରିକି ଏକ୍ଜାକ୍ଟ ଡିଜିଜ୍ଟାକୁ ଆଇଡେଣ୍ଟିଫାଇ କରିପାରିବେ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-03 ଉତ୍କ୍ଷେପଣ ଅସଫଳ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପରେ ସାଟେଲାଇଟ୍ 2 ପର୍ଯ୍ୟାୟରେ ସଫଳତା ହାସଲ କରିଥିଲା, କିନ୍ତୁ ଉତ୍କ୍ଷେପଣର 18 ପରେ କ୍ରାୟୋଜେନିକ୍ ଇଞ୍ଜିନ୍ର ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମିଶନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନଥିଲା। ଏହି ଘଟଣାର କିଛି ସମୟ ପରେ ମିଶନକୁ ବନ୍ଦ କରିବାକୁ ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ GSLV-F10 ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5:43 ହୋଇଥିଲା। ଏଥିପାଇଁ ଭୋର 3:43 କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା। ଉତ୍କ୍ଷେପଣର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଥିଲା, ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ର ଉପରି ଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇନାହିଁ। ରାଜଧାନୀରେ ଡରାଉଛି ଡେଙ୍ଗୁ। ସହରରେ କରୋନା କମିନଥିବା ବେଳେ ଏବେ ଡେଙ୍ଗୁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଗତକାଲି ଆଉ 49 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 1058କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 748 ଜଣ ସୁସ୍ଥ ହୋଇଥିବା ବେଳେ 310 ଜଣ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ ସଚେତନତା ଓ ସଫେଇ କାର୍ଯ୍ୟକୁ ବ୍ୟାପକ କରାଯାଇଛି। 11056 ଘରୁ ମୋଟ 47,296 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 34,707 ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 35,225 ସ୍ଥାନରେ ମଶା ଲାଭ୍ରାକୁ ନଷ୍ଟ କରାଯାଇଥିବା ସୂଚନା ଦେଇଛି ବିଏମ୍ସି। ଆପଣମାନେ ଅନେକ ସଂଗ୍ରହାଳୟ ଦେଖିଥିବେ, ହେଲେ କଟକ ଜିଲ୍ଲା ନରିସୋଠାରେ ଏମିତି ଏକ ସଂଗ୍ରହାଳୟ ରହିଛି ଯେଉଁଠି ବହୁ ପୁରୁଣା ପରମ୍ପରା, କୃଷି ଉପକରଣ, ଶସ୍ୟ ବିବିଧତା ଓ ଗାଁ ସଂସ୍କୃତିକୁ ଭିତ୍ତି କରି ବିଭିନ୍ନ ସାମଗ୍ରୀକୁ ସଂଗୃହୀତ କରି ରଖାଯାଇଛି। ଆସନ୍ତୁ ଦେଖିବା କିପରି ରହିଛି ଏହି ସଂଗ୍ରହାଳୟ। ଏହା ହେଉଛି କଟକ ଜିଲ୍ଲା ନରିସଠାରେ ଥିବା କୃଷି ସଂଗ୍ରହାଳୟ ଓ ଐତିହ୍ୟ କେନ୍ଦ୍ର। ବର୍ଷିଆନ କୃଷି ଗବେଷକ ନଟବର ଷଡ଼ଙ୍ଗୀ ଏହାକୁ ବ୍ୟକ୍ତିଗତ ପ୍ରୟାସରେ ପ୍ରତିଷ୍ଠା କରିଛନ୍ତି। ବିଗତ 25 ବର୍ଷର ନିଷ୍ଠା, ଆଗ୍ରହ, ଶ୍ରମ ଓ ଅର୍ଥ ବଳରେ ଏଭଳି ବିରଳ ସଂଗ୍ରହାଳୟ ପ୍ରତିଷ୍ଠା ହୋଇଛି। ଏଠାରେ ବହୁ ବର୍ଷର କୃଷି ପରମ୍ପରା, ଐତିହ୍ୟ ଓ ଅଭ୍ୟାସଗୁଡ଼ିକୁ ଦେଖିବାକୁ ମିଳିଥିବାରୁ ଦର୍ଶକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏଠାରେ ନଟବର ଓ ତାଙ୍କର ସହଯୋଗୀମାନେ ଗାଁ ଗଣ୍ଡାରୁ ହଜି ହଜି ଯାଉଥିବା ମାଣପେଡ଼ି, ଦୀପରୁଖା, ବ୍ୟାସସନ, ଫୁଲଚାଙ୍ଗୁଡ଼ି, ଚନ୍ଦନପେଡ଼ି, କଳସଗଡ଼ୁ, ଧୂପଦାନୀ, ପାନବଟୁଆ, ଗୁଆକାତି, ପିକଦାନୀ, ଚୁନଖାଇ ଆଦି ଲୁପ୍ତପ୍ରାୟ ସାମଗ୍ରୀକୁ ସଂଗ୍ରହ କରି ପ୍ରଦର୍ଶିତ କରାଇଛନ୍ତି। ବହୁ ପ୍ରାଚୀନ କୃଷି ପରମ୍ପରା ଓ ଓଡ଼ିଆ ଚାଷୀ ଘରର ସଂସ୍କୃତିକୁ ବହନ କରି ରଖିଥିବା ବିଭିନ୍ନ ପ୍ରକାରର ଲଙ୍ଗଳ, ନିକିତି, ବିଶାକାଠି, ସିକା, ଦା, ଶୁଖୁଆ ଠଣା, ଶୁଖୁଆ ନଳା, ପୁଡ଼ୁଗ, ଦାଉଣୀ ଓ ପକ୍ଷିଆ ଏହି ସଂଗ୍ରହାଳୟରେ ଦେଖିବାକୁ ମିଳିଛି। ଏସବୁ ସାମଗ୍ରୀ ବହୁ ଅତୀତରେ ଥିଲା, ଏବେ ହଜିବାକୁ ବସିଥିବା ବେଳେ ଓଡ଼ିଶାର ଗୌରବ ଗାଥାକୁ ମନେ ପକାଇ ଦେଇଛି ଏହି ସଂଗ୍ରହାଳୟ। ଯାହା ମୁଁ ଦେଖିଲି, ପରିଲକ୍ଷିତ କଲି, ଆମେ ଛୋଟବେଳେ ଆକୁ ଆଂଶିକ ପରିମାଣରେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଆମର ଆମ ଛୁଆ ବା ଆମ ପିଲାମାନେ ଆକୁ ଦେଖିବାକୁ ପାଉନାହାନ୍ତି, ଆକୁ ଚିତ୍ର ଆକାରରେ ଦେଖୁଛନ୍ତି, ଆମକୁ ବି ପଚାରୁଛନ୍ତି ଏ ଜିନିଷ କ'ଣ। ତଥାପି ଆମ ଘରେ ବି ଗୋଟିଏ ଗୋଟିଏ ଜିନିଷ ଅଛି, ଆର କାର୍ଯ୍ୟ କ'ଣ ସେମାନେ ଜାଣିପାରୁନାହାନ୍ତି, କାରଣ ଆମ ବାପା ଅଜା ଆ ଦ୍ୱାରା ଚାଷ କ୍ଷେତ ସବୁ କରୁଥିଲେ, ଆଉ ବିଭିନ୍ନ ପ୍ରକାର
ଦେଶୀୟ ଭିତ୍ତିକ ଯେଉଁ ଧାନ ଚାଉଳ ତାକୁ ବି ଦେଖିକି ମୁଁ ଖୁସି ହେଲି। ପିଲାଦିନର କଥା ମନେ ହେଉଛି ଯେ ଏସବୁ ପିଲାଦିନ ଆମେ ବ୍ୟବହାର କରୁଥିଲୁ, ଏସବୁ ଜିନିଷ ଆମେ ବେଙ୍ଗଳାରେ ଯାଇଛୁ, ସବୁ ଧାନ ଫାନ ବେଙ୍ଗଳା ପଡ଼େ ବେଙ୍ଗଳାରେ ଇଏ କରୁଛୁ, ହଳ ବିଲକୁ ଯାଇଛି ହଳରେ ଆମେ ଇଏ କରୁଛୁ, କି ଏସବୁ ଜିନିଷ ଆଜିକି ଦେଖିବାକୁ ମିଳୁନି। କିନ୍ତୁ ସାର୍ ଏସବୁ ଜିନିଷ ବହୁ କଷ୍ଟ କରି ବିଭିନ୍ନ ଜାଗାରୁ ସଂଗ୍ରହ କରିଛନ୍ତି ଏବଂ ଏଇଟା ବର୍ତ୍ତମାନ ଆଗାମୀ ଯେଉଁ ପିଢ଼ି ପାଇଁ ଏଇଟା ବିଶେଷ କରି ତାଙ୍କର ଗୋଟେ ସେମାନେ ଜାଣିବେ ଯେ ନାହିଁ ବିଗତ ଦିନରେ ଏସବୁ ଜିନିଷର ବ୍ୟବହାର ବହୁଳ ରୂପେ ଚାଲୁଥିଲା ଏବଂ ଏ ଜିନିଷ ଆମମାନଙ୍କର ଗୋଟେ ବଡ଼ ମାଧ୍ୟମ ଥିଲା। କଟକ ଜିଲ୍ଲା ନରିଶଠାରେ ସ୍ଥାପିତ ଏହି ସଂଗ୍ରହାଳୟରେ ସଜ୍ଜିତ ହୋଇଛି ଓଡ଼ିଆ ଘରର ବହୁ ପୁରୁଣା ବଙ୍କୁଲି ବାଡ଼ି, ପତ୍ର ବିଞ୍ଛଣା, କାଠଚଟୁ, ଦହିଗୋଳା, ଦିନେ ଏସବୁ ଦୈନିକ ବ୍ୟବହାରର ପ୍ରମୁଖ ସାମଗ୍ରୀ ଥିଲା, ଆଉ ଏବେ ଦେଖିବାକୁ ମିଳୁନାହିଁ। ନିଶ୍ଚିହ୍ନ ହୋଇସାରିଥିବା ଏଭଳି ବିଭବରୁ ଓଡ଼ିଆ ଘରର ସାଂସ୍କୃତିକ ସମ୍ପନ୍ନତା ଜାଣିବା ପାଇଁ ନଟବର ଓ ତାଙ୍କର ସହଯୋଗୀମାନେ ରାଜ୍ୟ ଭିତରେ ଓ ବାହାରେ ବର୍ଷ ବର୍ଷ ବୁଲି ଏସବୁକୁ ସଂଗ୍ରହ କରି ସାଇତି ରଖିଛନ୍ତି। ଏଠାରେ ରହିଛି 700 ପ୍ରଜାତିର ଧାନ, 100 ସ୍ଥାନରୁ ସଂଗୃହୀତ ମାଟି, ବିଭିନ୍ନ ସ୍ଥାନଗୁଡ଼ିକରୁ ସଂଗୃହୀତ ପଥର। ମାଛଧରା ଖାଳେଇ, ଖଇଚି, ପାଛିଆ ଭଳି ସାମଗ୍ରୀ ଓଡ଼ିଆ ଘର ଗୁଡ଼ିକରୁ ବିଦାୟ ନେଇ ସାରିଥିବା ବେତ, ପେଟରା, ପେଡ଼ି, ଘୁମ ଆଉ ରୋଷେଇରେ ବ୍ୟବହୃତ ବଡ଼ ବଡ଼ ପିତ୍ତଳ ହାଣ୍ଡି ସହିତ ସବାରି ପାଲିଙ୍କି ମଧ୍ୟ ପାଲଟିଛି ସଂଗ୍ରହାଳୟର ଅନ୍ୟତମ ଆକର୍ଷଣ। 3 ଦଶନ୍ଧି ବ୍ୟାପୀ ଜୈବିକ କୃଷିରେ ଗବେଷଣା କରି ସୁନାମ ଅର୍ଜନ କରିଥିବା ଏହି ସଂଗ୍ରହାଳୟର ପ୍ରତିଷ୍ଠାତା ନଟବର ଷଡ଼ଙ୍ଗୀ 10,000 ବର୍ଷ ତଳର କୃଷି ସଂସ୍କୃତି ଧୀରେ ଧୀରେ ଲୋପ ପାଇ ଯାଉଥିବାରୁ ଆଗାମୀ ପିଢ଼ିଙ୍କୁ ଏ ବାବଦରେ ଜଣାଇବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥିବା କହନ୍ତି। ଏସବୁ ସଂଗ୍ରହ ବର୍ଷ ବର୍ଷ ଧରି ହୋଇଥିବା ମେହନତିର ଫଳ ଓ ଏଠାରୁ ଚାଷୀ ବହୁ ବିରଳ କିସମର ବିହନ ବାବଦରେ ବିଶେଷ ଜ୍ଞାନ ପାଇପାରିବ ବୋଲି କହନ୍ତି ସଂଗ୍ରହାଳୟର ଜଣେ ସହଯୋଗୀ ଯୁବରାଜ ସ୍ୱାଇଁ। ଏଇଟା ମୋର ବହୁ ଦିନର 5-10 ବର୍ଷର ଭାବନା, କାର୍ଯ୍ୟକାରୀ ଏଇ 4-6 ମାସ ହେଲା ହେଇଛି। ଇଏ ଯେତିକି ହେଇଛି ଇଏ ଆମର ଭାବନା ଭିତରୁ 100 ଭାଗରୁ ଭାଗେ ହେବ, ଏହାକୁ ଆହୁରି ବଢ଼ାଯିବ ଏବଂ ମୁଁ ହୁଏତ ନଥାଇପାରେ କିନ୍ତୁ ଇଏ ଯେଉଁଭଳି ଭାବରେ ଆରମ୍ଭ କରାଯାଇଛି ଅନ୍ୟମାନେ ମୋର ସାଥିମାନେ ମୋ ସାଥିରେ କାମ କରୁଥିବା ପିଲାମାନେ ଏହାକୁ ଆଗକୁ ନେବେ ଏବଂ ଅଧିକ ଆର୍ଟିଫ୍ୟାକ୍ଟ ସଂଗ୍ରହ କରାଯିବ। ଚାଷୀ ଯେଉଁ ଚାଷ କରୁଛି ସିଏ ତା'ର ଯେଉଁ ଆମର ପାରମ୍ପରିକ ବିହନ ଥିଲା ସେ ବିହନକୁ ବ୍ୟବହାର କରୁ, ତା'ର ହାତ ପାହାନ୍ତାରେ ଯାହା ଜିନିଷ ଅଛି ଆମେ ଧର ଗାଈମୂତ, ଗୋବର, ଆମର ଲିମ୍ବ ପତ୍ର, କରଞ୍ଜ ପତ୍ର, ବେଗୁନିଆ ପତ୍ର, ଆମର ମାଛ ଧୁଆ ପାଣି, ଯାହା ଏସବୁ କଥା ଏଇସବୁ ଜ୍ଞାନକୌଶଳ ସିଏ ଭୁଲିଗଲାଣି, ସେସବୁ କଥା ଏଠୁ ଜାଣୁ ଆଉ ସେହିସବୁ ଜିନିଷ ବ୍ୟବହାର କରି ସିଏ ତା'ର ଜମିରୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁ, ଯାହାଫଳରେ କି ସିଏ ନିରୋଗୀ ରହିବ ଆଉ ସମାଜ ମଧ୍ୟ ଆମର ଯେଉଁ ପରିବେଶ ପାଇଁ ସମସ୍ତେ ଚିନ୍ତିତ, ସାରା ପୃଥିବୀ ଚିନ୍ତିତ, ସେଥିରୁ ବି ଆମେ ମୁକୁଳି ପାରିବା। ନିରସର ଏହି ନିଆରା ସଂଗ୍ରହାଳୟ ରାଜ୍ୟର ବିଲୁପ୍ତ ପ୍ରାୟ ପରମ୍ପରା ଓ କୃଷି ସଂସ୍କୃତିର ପ୍ରତିନିଧିତ୍ୱ କରିବା ସହିତ କୃଷି ବିବିଧତାର ନିଦର୍ଶନକୁ ସାଇତି ରଖି ସଚେତିତ କରାଇବାରେ ସଫଳ ହୋଇଛି। ନିଆଳିରୁ ଦେବବତ ରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସାରା ରାଜ୍ୟରେ ମୌସୁମୀ ଉଭାନ, ଧାରା ଶ୍ରାବଣରେ ପ୍ରବଳ ଖରା ଓ ଗୁଳୁଗୁଳି ଅନୁଭୂତ ହେଉଛି, କାଁଭା କେଉଁଠି କେମିତି ବର୍ଷା ହେଉଛି, ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 17 ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। 17 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏହି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ତେବେ 16 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସିବା ଖେଳ ସମ୍ପର୍କିତ ଖବରକୁ। ଆଜିଠୁ ରେଡର୍ସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ, ଅପରାହ୍ନ 3:30 ଖେଳ ଆରମ୍ଭ ହେବ। ପ୍ରଥମ ଟେଷ୍ଟ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟାଟିଂରେ ଉନ୍ନତି ଆଣିବାକୁ ଚେଷ୍ଟା କରିବ ଉଭୟ ଭାରତ ଇଂଲଣ୍ଡ। ଶାର୍ଦ୍ଦୁଲ ଠାକୁର ଆହତ ହୋଇଥିବାରୁ ତାଙ୍କ ସ୍ଥାନରେ ଅଶ୍ୱିନଙ୍କୁ ସୁଯୋଗ ମିଳିପାରେ। ଏହା ବାଦ୍ ଇଶାନ୍ତ ଶର୍ମାଙ୍କୁ ମଧ୍ୟ ବିକଳ୍ପ ଭାବେ ନିଆଯାଇପାରେ। ଅଶ୍ୱିନ ଓ ଇଶାନ୍ତଙ୍କୁ ଚୂଡ଼ାନ୍ତ ଦଳରେ ରଖାଗଲେ ମହମ୍ମଦ ସିରାଜଙ୍କୁ ବାଦ୍ ଦିଆଯାଇପାରେ। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।